नमस्कार दस रे दस खबर को स्वागत करदित प्रथम देखा हेडलाइंस बांग्लादेश रे हिंसा पर ओडिशारे प्रतिक्रिया संदेह रे फेरीवाला कबाड़ीवाला और बुला बिकाली राज्यर किसी जिले में संदिग्धों परिचय पत्र जांच पुलिस जिमा ममता बानर्जी उद्वेग बंग लोकों सुरक्षित प्रत्यावर्तन नहीं मोहन माझी सहित कथबार्ता संदेह रे बीजेडी सांसद सुजीत कुमार ममता महंत रास्त जाऊँगी कि बीजेडी राज्यसभा सांसद रेल प्रकल्प पर अश्विनी वैष्णव को प्रशंसा पर चर्चा रे सुजीत हालका भाव नेला बीजेडी बीजेपी कहला कि आसवे चली अंक कथा ओडिशा रे सड़क परिवहन को नहीं बड़ प्लान काली दिल्ली रे कोस्टल हाईवे को नहीं बैठक जोगदेवे मुख्यमंत्री मोहन माझी फोकस रे उपकूल राजपथ सेपटे राज्यसभा प्रार्थी चयन नहीं होपे बड़ निष्पत्ति दिल्ली रे डेरा पकड़ राज्य बीजेपी मुखिया अवसरप्राप्त मुख्यमंत्री ताराप्रसाद मिश्रों घर बाहर शोरूम भली ज्वेलरी आठ हीरा हार सहित मालमाल सुना हार देखी विजिलेंस जलका मर्सिडीज कार भी सीज भुवनेश्वर कटक झारसुगुड़ा समेत नौ स्थान में एककालीन रेड सामनाक आसिले रश्मिक प्रेमिक सत्यजित रहस्यमय प्रेमिका कैपिटल थाना हाजर पर पुलिस जेरा कहीं सत्यजित आकाउंट को पठाई दस लक्ष चली तार तनाघना डीसीपी कहले मुहांमु जेरा केन्द्रापड़ा जिले में पुणी कुंभीर आतंक पट्टामुंडाई थाना अंतर्गत अलपुआ महिला को टाणी नेला कुंभीर ब्राह्मणी नदीकूल में बासन माजवा समय शिकार एपर्तंत मिलूनी महिला पत्ता आलू को नहीं आज भी अजब खबर आसी कोलकाता पारादीप यात्रीभाई बस आसूला आलु जापारी पिछा कला पश्चिमबंग पुलिस बाटर बस अटक काढ़ी नहीं गला सतुरी बस्ता आलु घूर्णिमल सांग को सक्रिय रही मौसुमी वायु काली सतर तारीख पर्यंत राज्य प्रबल वर्षार संभावना काली छह जिला को येलो वार्निंग अठर तारीख को बदल पाग षोह जिले में स्वाभाविक दस जिले में निंटिया वर्षा कोलकाता डाक्तरी छात्री दुष्कर्म हत्यार जोरदार प्रतिवाद सारा देश में आंदोलन को ओह्लैले डाक्तरी छात्र छात्री सीबीआई तदंत सहित समस्त डाक्तर को सुरक्षा देवा कले दाबी सेपटे तदंत सारे पुलिस को रविवार डेडलाइन देले मुख्यमंत्री ममता बानर्जी भारत शेयर बजार उपरे पड़िलानी हिंडनबर्ग हरिकेन प्रभाव हेले राजनीति होइछ हलचल अदानी ग्रुप्र बेनामी कंपानी में सेबी मुख्य निवेश कन्फ्लिक्ट अफ इंटरेस्ट को नहीं मोदी सरकार को घेरिले तमाम विरोधी खबर पर नजर पकाइबा आज दिन सबुठारु बड़ खबर भितरे बांग्लादेश अनुप्रवेशकारी को नहीं जो चिंता बढ़ी राज्य सरकार या जो तनाघना करूँ खबर आसीला ओडिशा रे बांग्ला हिंसार प्रभाव देखा मिलता बांग्लादेश रे हिंसा परे ओडिशा रे याकु नहीं चिंता बढ़ी राजनीतिक हिंसा भितर हिंदू मानक आक्रमण करसृष्टि आपने प्रतिक्रिया राज्यर किसी जिले में बांग्लादेशी संदेह फेरीवाला कबाड़ीवाला विभिन्न सामग्री बिक्री कर लोकं स्थानीय लोके पचराउचरा करमती संदेह पुलिस जिमा भी देखते विशेषकर राज्यर चारोटी जिला जाजपुर केन्द्रापड़ा जगत सिंहपुर और संबलपुरु एसबु घटना सामना को आसी फेरीवाला कबाड़ीवाला सैकेल बुले प्लास्टिक जिनस बिक्री कर लोक छक बजार भिक्षा मांगुवा व्यक्ति को लोके सन्देह चक्षु देखुवार खबर सामना को आसुच्छी अटक परिचय पत्र मांगा आने भारत नागरिक कि नुहतु तार प्रमाण देवाई तागिद घटना आज देखा मिलता ओडिशा यह घटना को नहीं पश्चिमबंग मुख्यमंत्री ममता बानर्जी ओडिशार मुख्यमंत्री मोहन माझी सहित कथा होता रिपोर्ट कह पश्चिमबंगर लोकं स्थितर सम्मुखीन होगा पड़ा नहीं से उद्वेग प्रकाश कर सूचना अनुसार पश्चिमबंग मुख्यमंत्री ममता बानर्जी ओडिशा मुख्यमंत्री को अनुरोध करम कर पश्चिमबंग लोके जदि निज राज्य को फेर चाहते सुरक्षित भाव में आसवार व्यवस्था करपटे ओडिशा सरकार पुलिस को सतर्क रहा निर्देश देते आगक घटना जमी न घटे से सजग रही अनुप्रवेशकारी आसिकी बांग्लादेश अनुप्रवेशकारी आसी मिछ मिथ्या जाली पेपर मध्यम आधार कार्ड आउ पैन तांकर भोटर आई कार्ड देखे आमे मध्य तर्जमा कलु एवं आधार कार्ड रे तर्जमा कलु एटा फल्स आसला आम पुलिस को जिमा देचु सदर आई आई सी केन्द्रापड़ा जिमा देचु एसपी सहित कथ
ଆଉ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ଆଶା ରଖିଛୁ। ଆମର ଅନ୍ୟାନ୍ୟ ସୋର୍ସ ରହୁଛି, ମାନେ ବିଶେଷ କରି ଇଣ୍ଟେଲିଜେନ୍ସ ଆମେ ଗ୍ୟାଦର କରିବାର ଅଛି। ଲାଙ୍ଗୁଏଜ୍ ଇଜ୍ ନଟ୍ ଏ ପ୍ରୋବ୍ଲେମ୍ ଆମର। ଯେତେବେଳେ ଆମେ କିଛି ସସ୍ପିସିୟସ୍ ଲାଗିବ, ପୋଲିସ କା ଏହି କାମ ଅଛି, ଯଦି କିଛି ସସ୍ପିସିୟସ୍ ଲାଗିବ ତ ଆମେ ଭେରିଫାଏ କରିବୁ। କୋଇ ବି ଏମିତି ବିଲକୁଲ ଛୋଟିଆ ବି ଇସ୍ୟୁ ରହିବ, ଆମେ ସାଙ୍ଗେ ସାଙ୍ଗେ ଆମେ କେସ୍ କରିକି ଲ ଅନୁସାରେ ଆମେ କାର୍ଯ୍ୟ କରିବୁ। ଇସ୍କେ ଲିଏ ଆମେ କିଛି ଏମିତି ଓ ନାହିଁ, ଯଦି ଇନ୍ସିଡେଣ୍ଟ ଆସିବ ତ ଆମେ ଡାଇରେକ୍ଟଲି ଆମେ ଲ ଅନୁସାରେ ଆମେ କାର୍ଯ୍ୟ କରିବୁ। ବିଜେଡି ସାଂସଦ ସୁଜିତ କୁମାରଙ୍କୁ ନେଇ ଭୂକୁଞ୍ଚନ, ମମତା ମହନ୍ତଙ୍କ ରାସ୍ତାରେ ଯିବେ କି ସୁଜିତ କୁମାର? ରେଳ ପ୍ରକଳ୍ପ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ସୁଜିତଙ୍କ ପ୍ରଶଂସା ପୋଷ୍ଟକୁ ନେଇ ଏବେ ରାଜ୍ୟ ରାଜନୀତିରେ ବଢ଼ିଲା ଚର୍ଚ୍ଚା। ଗୋଟିଏ ଦଳ ହେଲେ ଭିନ୍ନ ଭିନ୍ନ ମତ। ଓଡ଼ିଶାକୁ 6 ରେଳ ପ୍ରକଳ୍ପ ପାଇଁ କେନ୍ଦ୍ରର ଅର୍ଥ ମଞ୍ଜୁରକୁ ନେଇ ବିଜେଡି ସାଂସଦଙ୍କର ଭିନ୍ନ ମତ। ସାଂସଦ ମାନସ ମଙ୍ଗରାଜ ପୁରୁଣା ପ୍ରକଳ୍ପ କହି ସମାଲୋଚନା କରିଥିବା ବେଳେ ପ୍ରକଳ୍ପକୁ ପ୍ରଶଂସା କରିଛନ୍ତି ସାଂସଦ ସୁଜିତ କୁମାର। ତେବେ ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍ ସହିତ 5 ନୂଆ ପ୍ରକଳ୍ପକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଶଂସା କରିଛନ୍ତି ସୁଜିତ କୁମାର। ଆଉ ସୁଜିତଙ୍କର ଏହି ପୋଷ୍ଟକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। କିଛିଦିନ ପୂର୍ବରୁ ରାଜ୍ୟସଭା ସାଂସଦ ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବେଳେ କେନ୍ଦ୍ରକୁ ସୁଜିତ କୁମାରଙ୍କର ଖୋଲା ପ୍ରଶଂସା ଅନେକ ଦିଗକୁ ଇସାରା କରୁଛି। ଚର୍ଚ୍ଚା ହେଉଛି ମମତାଙ୍କ ରାସ୍ତାରେ ଯିବେ କି ସୁଜିତ, ବିଜେପି ଆଡ଼କୁ ଢଳୁଛନ୍ତି କି ସାଂସଦ ସୁଜିତ କୁମାର। ନିର୍ବାଚନ ପରେ ପରେ ବି ନିଜ ସୋସିଆଲ ମିଡ଼ିଆ ପେଜ୍ରେ ସୁଜିତ କୁମାରଙ୍କ ଏକ ପୋଷ୍ଟକୁ ନେଇ ଚର୍ଚ୍ଚା ସୃଷ୍ଟି କରିଥିଲା। ଆଉ ଅଳ୍ପ ଦିନ ମଧ୍ୟରେ ସୁଜିତ କୁମାରଙ୍କ ଆଭିମୁଖ୍ୟ ରାଜନୀତିକୁ ଉଷ୍ମ କରିଛି। ତେବେ ସୁଜିତ କୁମାର କହିଛନ୍ତି ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍ ପାଇଁ ଦୀର୍ଘଦିନର ଦାବି ଥିଲା ପ୍ରଶଂସା, କେବଳ ସୌଜନ୍ୟତା, ଏଥିରେ କୌଣସି ରାଜନୀତି ନାହିଁ। ବିଜେଡି ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି। ରାଜନୈତିକ ସମୀକ୍ଷକ ବି ବିଚାର କରୁଛନ୍ତି ବିଜେପି ରାଜ୍ୟସଭାରେ ସଂଖ୍ୟା ବଢ଼ାଇବାକୁ ଚାହୁଁଛି, ଆଉ କିଛି ସାଂସଦ ବି ବିଜେପି ମୁହାଁ ହୋଇପାରନ୍ତି। ଦଳୀୟ ଆଦର୍ଶରେ ଅନୁପ୍ରାଣିତ ହୋଇନଥିବା ନେତାଙ୍କୁ ଦଳ ରାଜ୍ୟସଭା ପଠାଇଥିବାରୁ କିଛି ସାଂସଦ ମଧ୍ୟ ବିଜେପି ଆଡ଼କୁ ଢଳିପାରନ୍ତି। ଏହା ଉପରେ ବିଜେପି ନେତାଙ୍କର ବୟାନ ବି ଏଭଳି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଯେଉଁ ପାର୍ଟି ବି ହୁଅନ୍ତୁ, ସେ ମାନେ ଆମେ ଗୋଟେ ମୁଁ ଡିମାଣ୍ଡ କରି ଆସୁଛି, ବାରମ୍ବାର ତାଙ୍କୁ ଭେଟିଛି, ବାରମ୍ବାର ଲେଖିଛି, ସେ ଯେତେବେଳେ ଏଇଟାକୁ ମଞ୍ଜୁରୀ କରୁଛନ୍ତି ମୁଁ ଧନ୍ୟବାଦ ଦେବିନି ତାଙ୍କୁ। ଏଥିରେ କୋଉ କାହିଁକି ରାଜନୀତି ଏଥିରେ ପଶୁଛି ଆଉ କୋଉ କାରଣରୁ ଏଇଟାକୁ ଅନ୍ୟାନ୍ୟ ଜିନିଷ ସହିତ ଯୋଡ଼ୁଛନ୍ତି, ବିଶେଷ କରି ମିଡ଼ିଆ ବନ୍ଧୁଙ୍କୁ ମୁଁ ଅନୁରୋଧ କରିବି ଏଇଟାକୁ ମାନେ ଏମିତି ନ ଦେଖନ୍ତୁ। ଏଇଟା ଦେଖନ୍ତୁ ସେ କୋଉ କଣ୍ଟେକ୍ସଟରେ କିଏ କାହାକୁ ପ୍ରଶଂସା କଲେ ମୁଁ ଜାଣେ ନାହିଁ। ଯଦି କୌଣସି ନୂଆ ପ୍ରକଳ୍ପ ପାଇଁ କାହାର କେଉଁଠିକି ଯାଉଥିବ ଏରିଆରେ ସେଠି ପ୍ରଶଂସା କଲେ ସେଥିରେ ମୋର କୌଣସି ଦୁବିଧା ନାହିଁ। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ହେଲା ଯେ 7-8 ବର୍ଷ ତଳେ ଯଦି ବଜେଟ୍ରେ ଆପ୍ରୁଭ୍ ହୋଇଥିଲା ସେଇଟା କାହିଁକି ଇମ୍ପ୍ଲିମେଣ୍ଟ ହେଲା ନାହିଁ, ଏବଂ ସେଇଟାକୁ ପ୍ରଥମେ ନୂଆ ପୁଣିଆ ଗୋଟେ ପ୍ରୋଜେକ୍ଟ ବୋଲି ଲୋକଙ୍କ ସ୍ଥାନରେ ଉପସ୍ଥାପନା କରିବା କେତେ ଠିକ୍ କଥା ସେଇଟା ଆପଣମାନେ ବିଚାର କରିବେ। ସୁଜିତ କୁମାର ଏଇଟା କହିକି ତାଙ୍କ ପାର୍ଟିର ଡିଫରେଣ୍ଟ ପୋଜିସନ୍ ହେବା ଫଳରେ ଗୋଟିଏ କଥା ଦେଖୁଛନ୍ତି, ସିଏ ଯେ ପାର୍ଟିର ମୁଖ୍ୟ ଧାରା ସହିତ ସିଏ ନାହାନ୍ତି ଏଇଗୁଡ଼ା ବାର୍ତ୍ତା ସିଏ ଦେଉଛନ୍ତି। ସେଇଥିରେ ତ ଆଶା କରାହେଉଛି ମମତା ମହାନ୍ତଙ୍କ ପରି ସିଏ ହୁଏତ ଦଳ ଛାଡ଼ିବେ କି। ବିଜେପି ଯେହେତୁ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ସଂଖ୍ୟାଗରିଷ୍ଠ ଅବସ୍ଥାରେ ନାହିଁ, ବିଜେପି ନୁହଁ, NDA ବି ନାହିଁ, ତେଣୁ ବିଜେପି ତା'ର ଷ୍ଟ୍ରେଙ୍ଥ ରାଜ୍ୟସଭାରେ ବଢ଼ିବାକୁ ଚାହୁଁଛି। ମମତା ମହାନ୍ତ ତ ଆସିଲେ ଆମ ଭାରତୀୟ ଜନତା ପାର୍ଟିକି ଯିଏ ବି ଆସିବ ଆମେ ତାକୁ ସ୍ୱାଗତ କରିବୁ। ତେଣୁ ବିପକ୍ଷ ଦଳଙ୍କର ଆଉ କି ଚାରା ନାହିଁ, ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ବିକଳ୍ପ। ତେଣୁ ନିଶ୍ଚିତ ଭାବରେ ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ସେମାନେ ଲିଙ୍କରେ ଅଛନ୍ତି, ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ସମସ୍ତେ ଏକ ପ୍ରକାର ଲାଇନ୍ରେ ରହିଯାଇଛନ୍ତି। 3-ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସନ୍ତାକାଲି ପୂର୍ବାହ୍ନରେ ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକରେ ଯୋଗ ଦେବେ ମୋହନ ମାଝୀ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ, ଆଉ ଫୋକସ୍ରେ ରହିବ ଜାତୀୟ ରାଜପଥ ତଥା କୋଷ୍ଟାଲ ହାଇୱେ। ସଡ଼କ ପଥ ସଂଯୋଗୀକରଣକୁ ନେଇ ଓଡ଼ିଶାରେ NHAIର ପାଖାପାଖି 20,000 କୋଟି ଟଙ୍କାର କାମ ଚାଲୁ ରହିଛି। ଗତ ସରକାର ସମୟରେ ଯେଉଁ କାମ ଆଗେଇ ପାରୁନଥିଲା ତାହା ଏବେ କିଭଳି ତ୍ୱରାନ୍ୱିତ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। 2036 ଲକ୍ଷ୍ୟରେ ରଖାଯାଇ ପ୍ରସ୍ତୁତ ହୋଇଛି ଯୋଜନା, ସେ ନେଇ ଦିଲ୍ଲୀ ବୈଠକରେ ହେବ ଆଲୋଚନା। ସେତେବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ଯଦିଓ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ସରକାରୀ କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆଗକୁ ରାଜ୍ୟସଭା ଉପନିର୍ବାଚନ, ତେଣୁ କିଏ ହେବେ ବିଜେପି ରାଜ୍ୟସଭା ପ୍ରାର୍ଥୀ ତାକୁ ନେଇ ଦିଲ୍ଲୀରେ ବିଜେପି ଟପ୍ ବ୍ରାସ୍ଙ୍କ ସହିତ ଆଲୋଚନା ହୋଇପାରେ। ଆସନ୍ତା 16 ରାଜ୍ୟ ବିଜେପିର କୋର୍ କମିଟି ବୈଠକ ବସିବ, ତାପରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଓଡ଼ିଶା ଗସ୍ତରେ ଆସିବେ। ସେହିପରି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସନ୍ତା 18 ଓଡ଼ିଶା ଆସୁଛନ୍ତି, ତେଣୁ ସାଂଗଠନିକ ପ୍ରସଙ୍ଗରେ ମଧ୍ୟ ହୋଇପାରେ ଆଲୋଚନା।
ବୈଠକ ପରେ ମୁଖ୍ୟମନ୍ତ୍ରୀ ଅଗଷ୍ଟ 14 ତାରିଖ ପୂର୍ବାହ୍ନରେ ଭୁବନେଶ୍ୱର ଫେରିଯିବେ। ଆମର ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି ପୂର୍ବୋଦୟର ବିକାଶ ପାଇଁ, ସେଥିପାଇଁ ଆଜି ଆମର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି। ଆପଣମାନେ ଜାଣିଥିବେ କେନ୍ଦ୍ର ବଜେଟ୍ରେ ଓଡ଼ିଶା ରେଲୱେ ପାଇଁ ଆମେ ଯେତିକି ଆଶା କରିନଥିଲୁ ତାଠୁ ବି ଅଧିକା ଆମକୁ ଅର୍ଥ ଯୋଗାଇ ଦେଇଛନ୍ତି। ଆଉ ଆମ ମୁଖ୍ୟମନ୍ତ୍ରୀ ସ୍ଥଳପଥର ବିକାଶ ପାଇଁ ଯେଉଁ ଆପଣ କହୁଛନ୍ତି ସମସ୍ତ ପ୍ରକାର ରୋଡ଼ ରାସ୍ତା ଯାହା ଅଛି ଆଉ କୋଷ୍ଟାଲ ରେଲ ହାଇୱେ ଏସବୁ ଜିନିଷ ପାଇଁ ଗୋଟେ ଖୁସି ଖବର ନେଇକି ଆସିବେ। ତିନିଦିନିଆ ଗସ୍ତରେ ଯାଉଛନ୍ତି। ଏ ପୂର୍ବୋଦୟ ବିକାଶ ପାଇଁ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ଜାତୀୟ ରାଜପଥର ଯେଉଁ ଉନ୍ନତି ପାଇଁ ଯେଉଁ ବୈଠକ ଅଛି, ତାର ସମୂହ ପାଇଁ ଯେଉଁ ବିକାଶ ପାଇଁ ବୈଠକ ଅଛି, ସେଇଥିପାଇଁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଓଡ଼ିଶାକୁ ଦେଶର କିଭଳି ଭାବରେ ଏକ ନମ୍ବର ରାଜ୍ୟ କରାଯିବ ଯେଉଁ କଥା ମାନ୍ୟବର ନରେନ୍ଦ୍ର ମୋଦି ମାନ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ମୋହନ ସରକାର ମଧ୍ୟ ପ୍ରଥମ ଦିନରୁ ସେଥିପାଇଁ ଚେଷ୍ଟା କରି ଆସୁଛନ୍ତି। ସେଥିପାଇଁ ଆଜି ତାଙ୍କର ଦିଲ୍ଲୀ ଗସ୍ତ, ଆପଣ ଦେଖିବେ ଯେ ଓଡ଼ିଶାରେ ବିକାଶ ହେବ ଏବଂ ଓଡ଼ିଶା ଭାରତବର୍ଷର ଏକ ନମ୍ବର ରାଜ୍ୟ ହେବ। ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ପୁଳା ପୁଳା ସୁନା ଗହଣା ଦୋକାନର ଭ୍ରମ ସୃଷ୍ଟି କରୁଛି ସୁନା ଅଳଙ୍କାର। ଏତେ ସୁନା ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ଜବତ ଅଳଙ୍କାର ହିସାବ କରୁଛନ୍ତି ଅଧିକାରୀ। ଭିଜିଲାନ୍ସ ଜାଲରେ ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ର ରୋଡ୍ ଆଣ୍ଡ ବିଲ୍ଡିଂର ପୂର୍ବତନ ମୁଖ୍ୟଯନ୍ତ୍ରୀଙ୍କ ଘରେ ଆଜି ରେଡ୍ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି ତାକୁ ଦେଖି ଭିଜିଲାନ୍ସର ଆଖି ଚେରା ହୋଇଯାଇଛି। ସୂଚନା ଅନୁସାରେ ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀଙ୍କର ସମ୍ପତ୍ତି ଭିତରେ ରହିଛି ଭୁବନେଶ୍ୱର ଓ ଝାରସୁଗୁଡ଼ାରେ 10ଟି ଦାମୀ ଫ୍ଲାଟ, କଟକ ଭୁବନେଶ୍ୱର ଓ ଜଟଣୀରେ 7ଟି ପ୍ଲଟ୍ ରହିଛି, 2,07,00,000 ଟଙ୍କାର ଡିପୋଜିଟ୍ ରହିଛି, 1.5 କିଲୋ ସୁନା ଅଳଙ୍କାର ଜବତ ହୋଇଥିବା ବେଳେ 6,00,000 ଟଙ୍କା କ୍ୟାସ୍ ମିଳିଛି। ସେଭଳି 2ଟି ଦାମୀ କାର୍ ମର୍ସିଡିଜ୍ ଓ କିଆ ମଧ୍ୟ ସାମ୍ନାକୁ ଆସିଛି। କେବଳ ଭାରତୀୟ ମୁଦ୍ରା କାହିଁକି, ୟୁଏସ୍ଏ, ଥାଇଲାଣ୍ଡ, ଭିଏତନାମ, ୟୁଏଇ, କାନାଡ଼ା, ମେକ୍ସିକୋ, ମାଲେସିଆ ଓ ସିଙ୍ଗାପୁରର ଟଙ୍କା ମଧ୍ୟ ଜବତ ହୋଇଛି। ଝିଅର ମେଡିକାଲ ପାଠପଢ଼ା ଖର୍ଚ୍ଚରେ 80,00,000 ଟଙ୍କା ବିନିଯୋଗ କରିଛନ୍ତି। 13,00,000 ଟଙ୍କାର ଘଣ୍ଟା, ଯେଉଁଥିରେ 10,00,000 ଟଙ୍କାର ରୋଲେକ୍ସ ଘଣ୍ଟା ରହିଛି, ମାଳମାଳ ଜୋତା ମଧ୍ୟ ଜବତ ହୋଇଛି, ଯାହାର ଅଧିକ ଖୋଲତାଡ଼ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ହୋଇଛି। କଟକ, ଭୁବନେଶ୍ୱର, ଝାରସୁଗୁଡ଼ାରେ ରେଡ୍ ହୋଇଛି। ନୟାପଲ୍ଲୀରେ ଥିବା ଅର୍ପଣ ଆପାର୍ଟମେଣ୍ଟରେ ରେଡ୍ କରାଯାଇଥିବା ବେଳେ ଝାରସୁଗୁଡ଼ାରେ ଥିବା ଆସିଆନା ଆପାର୍ଟମେଣ୍ଟରେ 2ଟି ଫ୍ଲାଟ୍ରେ ଚଢ଼ାଉ ହୋଇଛି। କସ୍ମୋପଲ୍ଲୀ ଆପାର୍ଟମେଣ୍ଟର 2ଟି ଫ୍ଲାଟ୍ରେ ଚଢ଼ାଉ ହୋଇଛି। କଟକ ତିଗିରିଆରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ନୟାପଲ୍ଲୀ ନୀଳକଣ୍ଠନଗରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। ଆଉ ଗୋଟେ କିଆ, ସେ 2ଟା ଲକ୍ଜରୀ କାର୍ସ ଆମେ ପାଇଛୁ, ତା'ର ଭେରିଫିକେସନ୍ ଆମେ ଚାଲିଛି। ତାଙ୍କ ପାଖରେ ଚାବି ବଗେରା ଅଛି, ସ୍ପେୟାର୍ କି ମଧ୍ୟ ତାଙ୍କ ପାଖରେ ଅଛି, ସେଥିପାଇଁ ତାଙ୍କର ବିଲଙ୍ଗିଂ ବୋଲି ଆମେ ଯାହାର ଇନକମ୍ରୁ ଅଧିକ ଡିସ୍ପ୍ରପୋର୍ସନେଟ୍ ସସେପ୍ସ ଅଛି ବୋଲି ଯେଉଁ ଖବର ଆସିବ ତାଙ୍କ ବିରୋଧରେ ତଦନ୍ତ ଆରମ୍ଭ ହେବ। ସେ ତଦନ୍ତର ଏଇଟା ବି ଗୋଟେ ପାର୍ଟ ଅଛି। ଏଇ ପାର୍ଟରେ ଆମେ ଆଜି ରେଡ୍ ଆମେ କରୁଛୁ। ଟୋଟାଲ 9ଟା ଲୋକେସନ୍ରେ କରାଯାଇଛି। ଏବେ ଲ୍ୟାଣ୍ଡ ମାନେ ଜମି ଆଉର୍ ଫ୍ଲାଟ୍ସ, ଯେଉଁଟା ଗାରଗୁଡ଼ା ଫ୍ଲାଟ୍ସ ଅଛି ସେଇଟା, ଆଉ ଯେଉଁ ଲକ୍ଜରୀ ଗାଡ଼ି କଥା ଯେଉଁ ଆପଣ କହିଲେ ସେଇଟା, ଆଉ ସୁନା ଆଉ କ୍ୟାସ୍ ସେଇଟା ବି ମିଳିଛି। ଏ ସବୁର ହିସାବ କରାଯିବ। ହିସାବ ହେଲା ପରେ ଆମେ ଏକ୍ଜାକ୍ଟ ଡିସିପ୍ଲିନ ପ୍ରୋସିଡିଂ ହେବ ତାଙ୍କ ନାଁରେ। ତାଙ୍କର ଯେଉଁ ଫିନାନ୍ସିଆଲ ବେନିଫିଟ୍ସ ଯେଉଁଟା ପାଉଛନ୍ତି, ପେନ୍ସନ୍ କିମ୍ବା ଅନ୍ୟ ବେନିଫିଟ୍ ଯେଉଁଟା ପାଉଛନ୍ତି, ସେଇଟା ବନ୍ଦ କରିହେବ। ସବୁ ଆମର ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଯେଉଁ ଆଇନ ଅନୁଯାୟୀ ଯେଉଁଟା ଅଛି ସେଇଟା ନିଶ୍ଚୟ କରିହେବ। ଆମେ ଭେରିଫିକେସନ୍ କରିବୁ, ଏବେ କହିହେବୁ ନା, ସେଇଟା ଭେରିଫିକେସନ୍ ହେଲା ପରେ ନିଶ୍ଚୟ ଆମେ ଜଣାପଡ଼ିବ। ତାର କାଲକୁଲେସନ୍ ଆମେ ଆସ୍ ଅନ୍ ଡେଟ୍ ଆମେ କରିବୁ, ତାପରେ କେବେ ତାଙ୍କ ପାଖରେ ଆସିଲା, କେତେଟା ଆସିଲା ଆଉ କ'ଣ ପାଇଁ ତାକୁ ରଖୁଛନ୍ତି ସେଇଟା ବି ଆମେ ଭେରିଫାଇ କରିବୁ। ପରବର୍ତ୍ତୀ ଖବରକୁ, 100 ମହିଳାଙ୍କ ପ୍ରେମିକ ସତ୍ୟଜିତ ଗିରଫ ଘଟଣାରେ ଏବେ ସାମ୍ନାକୁ ଆସିଛନ୍ତି ତାଙ୍କର ପ୍ରେମିକା ସତ୍ୟଜିତ ସାମଲ। ଏବେ ଗୁମର ଖୋଲୁଛି ମହିଳାଙ୍କ ସହିତ ସତ୍ୟଜିତର ଲେଡି ପାର୍ଟନର କୁହାଯାଉଥିବା ରହସ୍ୟମୟୀ ମହିଳାଙ୍କୁ ଜେରା କରିଛି ପୋଲିସ। ତା 1 ଘଣ୍ଟା ଧରି କ୍ୟାପିଟାଲ ଥାନା ପୋଲିସ ରହସ୍ୟମୟୀଙ୍କୁ ଜେରା କରିଛି। ସତ୍ୟଜିତଙ୍କ ସହିତ ସମ୍ପର୍କ କ'ଣ, କେବେଠାରୁ ସତ୍ୟଜିତଙ୍କୁ ସେ ଜାଣିଥିଲେ, ସେ ସତ୍ୟଜିତଙ୍କ ଠକାମିର ଶିକାର ହୋଇଛନ୍ତି କି, କାହିଁକି ତାଙ୍କ ଆକାଉଣ୍ଟକୁ 10,00,000 ଟଙ୍କା ପଠାଇଥିଲା ସତ୍ୟଜିତ, ସତ୍ୟଜିତ ଗିରଫ ହୋଇଥିବା ଜାଣିବା ପରେ
କାହିଁକି ସେ ଆକାଉଣ୍ଟରୁ 50,000 ଟଙ୍କା ଉଠାଇଥିଲେ। ଏମିତି ଏହି ରହସ୍ୟମୟୀଙ୍କୁ ଗୁଡ଼ାଇ ଗୁଡ଼ାଇ ପ୍ରଶ୍ନ କରିଥିଲା କମିଶନରେଟ୍ ପୋଲିସ। ଥାନାରୁ ବାହାରିବା ପରେ କିଛି ନ କହି ମୁହଁ ଲୁଚାଇ ଚାଲିଯାଇଥିଲେ ଏ ରହସ୍ୟମୟ ଯୁବତୀ। ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି ଯେ ସତ୍ୟଜିତ ସହିତ ଏହି ଯୁବତୀଙ୍କର ନିବିଡ଼ ସମ୍ପର୍କ ରହିଛି। କୁହାଯାଉଛି ଯୁବତୀ ଜଣଙ୍କ ହିଁ ସତ୍ୟଜିତଙ୍କର ଟଙ୍କା କାରବାର ବୁଝୁଥିଲେ। ସତ୍ୟଜିତ କେତେବେଳେ କାହାକୁ ନିଜ ପ୍ରେମ ଜାଲରେ ଫସାଇବେ ତାର ତାଲିକା କରୁଥିଲେ ଏହି ଯୁବତୀ। ଆଉ ସତ୍ୟଜିତ ଯେଉଁ ଟଙ୍କା ଠକେଇ କରୁଥିଲା ତାର ଅଧା ଅଂଶ ଦେଉଥିଲା ଏ ଯୁବତୀକୁ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଗତ 3 ମାସରେ ସେହି ସୁନ୍ଦରୀଙ୍କ ଆକାଉଣ୍ଟକୁ ଯାଇଛି 10,00,000 ଟଙ୍କା। ସତ୍ୟଜିତ ଗିରଫ ପରଦିନ ଯୁବତୀ ଜଣଙ୍କ 50,000 ଟଙ୍କା ଉଠାଇଥିବା ଜଣାପଡ଼ିଛି। ଗୋଟେ ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ଜଣାପଡ଼ୁଛି, ଯେକି ତାର ଆରେଷ୍ଟ ହେଲା ପରେ ବି ଯେହେତୁ ଆକାଉଣ୍ଟ ଫ୍ରିଜ୍ ହେବା ଆଗରୁ ଆର୍ ତାର ଆରେଷ୍ଟ ହେବା ପରେ ହେଇଛି। ସେ ଟ୍ରାଞ୍ଜାକ୍ସନ୍ ଯେଉଁ ଅଛି ସେ ଟ୍ରାଞ୍ଜାକ୍ସନ୍କୁ ଆମେ ଜାଣିବାକୁ ଚେଷ୍ଟା କରୁଛୁ, କିଏ ସେ ଟ୍ରାଞ୍ଜାକ୍ସନ୍ କରିଛି ଆର୍ ସେ ପଇସା ନେବା ଲୋକ ସେ ଆମର ସନ୍ଦିଗ୍ଧ ଜଣେ ହେଇଯାଉଛି। ମିଶାଇ 2 କେଜିରୁ ଅଧିକ ସୁନା ଗହଣା ଜବତ ହୋଇଥିବା ପ୍ରାଥମିକ ଆକଳନରୁ ସୂଚନା ଦେଇଛି ଭିଜିଲାନ୍ସ ଟିମ୍। ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀଙ୍କ ସମ୍ପତ୍ତି ଭିତରେ ରହିଛି ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରେ 10ଟି ଦାମୀ ଫ୍ଲାଟ୍, କଟକ ଭୁବନେଶ୍ୱର ଜଟଣୀରେ ରହିଛି 7ଟି ପ୍ଲଟ୍, 2,07,00,000 ଟଙ୍କାର ଡିପୋଜିଟ୍ ମଧ୍ୟ ରହିଛି। ଝିଅର ମେଡିକାଲ ପାଠପଢ଼ା ଖର୍ଚ୍ଚରେ 80,00,000 ଟଙ୍କା ସେ ବିନିଯୋଗ କରିଛନ୍ତି। ସବୁଠାରୁ ଚମକେଇ ଦେଲା ପରି ଘଟଣା ହେଉଛି, ଜବତ ହୋଇଛି ସୁନା ଏବଂ ହୀରା ଖଚିତ ବ୍ରାଣ୍ଡେଡ୍ ବିଦେଶୀ ଘଣ୍ଟା। ପ୍ରାୟ 17ଟି ଦାମୀ ଘଣ୍ଟା ସିଜ୍ କରିଛି ଭିଜିଲାନ୍ସ ଟିମ୍। ଜବତ ଘଣ୍ଟାଗୁଡ଼ିକର ଦାମ୍ ପ୍ରାୟ 13,00,000 ହେବ ବୋଲି କୁହାଯାଉଛି। ସେଥିମଧ୍ୟରୁ 10,00,000 ଟଙ୍କାର ରୋଲେକ୍ସ ଘଣ୍ଟା ରହିଛି, ମାଳମାଳ ଦାମୀ ଜୋତା ଏବଂ ହୀରା ନେକ୍ଲେସ୍ ମଧ୍ୟ ଜବତ ହେଲାଣି। ଆୟବର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ, କଟକ ଭୁବନେଶ୍ୱର ଝାରସୁଗୁଡ଼ାରେ ରେଡ୍ ହୋଇଛି। ନୟାପଲ୍ଲୀ ଥିବା ଅର୍ପଣା ଆପାର୍ଟମେଣ୍ଟରେ ରେଡ୍ କରାଯାଇଛି। ଝାରସୁଗୁଡ଼ାରେ ଥିବା ଆସିଆନ ଆପାର୍ଟମେଣ୍ଟର 2ଟି ଫ୍ଲାଟ୍ରେ ଚଢ଼ାଉ ହୋଇଛି। କସ୍ମୋପଲ୍ଲୀ ଆପାର୍ଟମେଣ୍ଟର 2ଟି ଫ୍ଲାଟ୍ରେ ଚଢ଼ାଉ ହୋଇଛି। କଟକ ତିଗିରିଆରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ ହୋଇଛି। ନୟାପଲ୍ଲୀ ନୀଳକଣ୍ଠ ନଗରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲା ପ୍ରତିବାଦରେ ଦିଲ୍ଲୀ ଏମ୍ସର ଡାକ୍ତର ଏବଂ ମେଡିକାଲ ଛାତ୍ରଛାତ୍ରୀଙ୍କ ବଡ଼ ଧରଣର ପ୍ରତିବାଦ, ଦେଶବ୍ୟାପୀ ବିକ୍ଷୋଭର ଡାକରା ଦେଲା ଫେଡେରେସନ୍ ଅଫ୍ ରେସିଡେଣ୍ଟ ଡକ୍ଟର ଆସୋସିଏସନ୍ କୋଡ଼ା। ଏନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିଛନ୍ତି କୋଡ଼ାର ସାଧାରଣ ସମ୍ପାଦକ ଡକ୍ଟର ସର୍ବେଶ ପାଣ୍ଡେ। ଘଟଣାର ସିବିଆଇ ତଦନ୍ତ ସହ ଫାଷ୍ଟ୍ରାକ୍ କୋର୍ଟରେ ମାମଲାର ବିଚାର ପାଇଁ ଦାବି କରିଛନ୍ତି। କେବଳ ସେତିକି ନୁହେଁ, କେନ୍ଦ୍ର ସୁରକ୍ଷା ଆଇନ ଆଣିବାକୁ କମିଟି ଗଠନ କରିବାକୁ ଦାବି ହୋଇଛି। ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେବାକୁ ସ୍ୱାସ୍ଥ୍ୟ ସଚିବଙ୍କ ନିକଟରେ ଆସୋସିଏସନ୍ ଦାବି କରିଛି। ପ୍ରତିବାଦ ବେଳେ ଜରୁରୀକାଳୀନ ସେବା ଜାରି ରହିବ, ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଆସୋସିଏସନ୍ ନିଷ୍ପତ୍ତି ନେଇଛି, ଯାହା ସାରା ଦେଶର 3,00,000ରୁ ଅଧିକ ଡାକ୍ତର ପ୍ରତିବାଦରେ ସାମିଲ ହୋଇଛନ୍ତି। ଶୁକ୍ରବାର ରାତିରେ ବିଳମ୍ବରେ ଭୋଜନ ସାରିବା ପରେ କୋଲକାତା ଆର୍ଜିକର୍ ମେଡିକାଲ କଲେଜ ଏବଂ ହସ୍ପିଟାଲର 31 ବର୍ଷୀୟ ପିଜି ଦ୍ୱିତୀୟ ବର୍ଷର ଛାତ୍ରୀ ଜଣକ ତୃତୀୟ ମହଲାରେ ଥିବା ସେମିନାର ହଲ୍କୁ ପଢ଼ିବାକୁ ଯାଇଥିଲେ, କିନ୍ତୁ ସକାଳୁ ତାଙ୍କ ମୃତଦେହ ମିଳିଥିଲା। କୋଲକାତା ଆର୍ଜିକର୍ ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ତେଜୁଛି ଆନ୍ଦୋଳନ। ଫେଡେରେସନ୍ ଅଫ୍ ରେସିଡେଣ୍ଟ ଡକ୍ଟର ଆସୋସିଏସନ୍ ବା କୋଡ଼ା ପକ୍ଷରୁ ଏକ ବୈଠକ ବସାଯାଇଥିଲା। ଏଥିରେ ସାରା ଦେଶରେ ରେସିଡେଣ୍ଟ ଡକ୍ଟର ଆନ୍ଦୋଳନରେ ଯୋଗ ଦେବାକୁ ଆହ୍ୱାନ ଦିଆଯାଇଛି। ମାମଲାର ସିବିଆଇ ତଦନ୍ତ ଫାଷ୍ଟ୍ରାକ୍ କୋର୍ଟରେ ଶୁଣାଣି, ଆର୍ଜିକର୍ ମେଡିକାଲ କଲେଜର ପ୍ରିନ୍ସିପାଲକୁ ହଟାଇବା ଏବଂ ଏକ କେନ୍ଦ୍ରୀୟ ସୁରକ୍ଷା ଆଇନ କମିଟି ଗଠନ ଦାବି କରିଛି କୋଡ଼ା। ମୃତ ଟ୍ରେନିଂ ଡାକ୍ତରୀ ଛାତ୍ରୀଙ୍କର ପରିବାରକୁ ଉପଯୁକ୍ତ ଅନୁକମ୍ପା ରାଶି ପ୍ରଦାନ ସହ ଘଟଣାର ତଦନ୍ତ କରି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ସହ ସମସ୍ତ ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର ସଂଘ। ଏହା ଭିତରେ ଘଟଣାରେ ପୋଲିସ ସଞ୍ଜୟ ରାୟ ନାମକ ଅଭିଯୁକ୍ତକୁ ଗିରଫ କରିଛି। ଥାନାରେ ରସିକିଆ ପ୍ରେମିକ ସତ୍ୟଜିତ ସାମଲଙ୍କ ରହସ୍ୟମୟୀ ପ୍ରେମିକା, 100 ମହିଳାଙ୍କ ପ୍ରେମିକ ସତ୍ୟଜିତ ସାମଲ ଗିରଫ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଥାନାରେ ହାଜର ହେଲେ ସତ୍ୟଜିତଙ୍କ ଲେଡି ପାର୍ଟନର। ସତ୍ୟଜିତଙ୍କ ମହିଳା ସାଥୀଙ୍କୁ ଥାନାରେ ହାଜର ପାଇଁ ନୋଟିସ୍ କରିଥିଲା କ୍ୟାପିଟାଲ ଥାନା ପୋଲିସ। ସେହି ନୋଟିସ୍ ଅନୁସାରେ ସେ ଥାନାରେ ହାଜର ହୋଇଛନ୍ତି। ରହସ୍ୟମୟୀ ମହିଳାଙ୍କ ଆକାଉଣ୍ଟକୁ ସତ୍ୟଜିତଙ୍କ ଆକାଉଣ୍ଟରୁ କେନ୍ଦ୍ରାପଡ଼ା ଜିଲ୍ଲା ବ୍ରାହ୍ମଣୀ ନଦୀର ପୁଣି କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ବାସନ ମାଜୁଥିବା ବେଳେ ମହିଳାଙ୍କୁ ଟାଣି ନେଇଛି କୁମ୍ଭୀର। ପଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆଡ଼ିଆ ଗାଁର ମଞ୍ଜୁଲତା ଭଞ୍ଜ ନିଖୋଜ ହୋଇଯାଇଛନ୍ତି। ମଞ୍ଜୁଲତା ଭଞ୍ଜ ଆଜି ବ୍ରାହ୍ମଣୀ ନଦୀ କୂଳରେ ବାସନ ମାଜିବା ସମୟରେ କୁମ୍ଭୀର ଟାଣି ନେଇଥିବା ଗାଁ ଲୋକେ କହିଛନ୍ତି।
ଅପରାହ୍ନରେ ବାସନ ମାଜିବା ପାଇଁ ନଦୀକୁ ଯାଇଥିଲେ ମଞ୍ଜୁଲତା। ତେବେ ନଦୀକୂଳରେ ତାଙ୍କ ବାସନ ଓ ଲୁଗାପଟା ପଡ଼ିଥିବାର ଦେଖିବାକୁ ମିଳିଛି, କିନ୍ତୁ ମଞ୍ଜୁଲତାଙ୍କର ପତ୍ତା ମିଳିନାହିଁ। ମଞ୍ଜୁଲତାଙ୍କୁ କୁମ୍ଭୀର ନେଇଯାଇଥିବାର ଅନୁମାନ କରୁଛନ୍ତି ଲୋକେ। ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ କରୁଥିବା ବେଳେ ଗତ ବର୍ଷ ଏହି ଗାଁ ନିକଟରୁ ଦୁଇ ଜଣଙ୍କୁ କୁମ୍ଭୀର ଟାଣି ନେଇ ମାରିଦେଇଥିଲା। ମଞ୍ଜୁଲତାଙ୍କୁ ଖୋଜାଖୋଜି କରୁଥିଲେ ମଧ୍ୟ ଏଯାଏଁ କୌଣସି ପତ୍ତା ମିଳିପାରିନାହିଁ ତାଙ୍କର। ବସ୍ ଅଟକାଇ ଆଳୁ ବସ୍ତା କାଢ଼ି ନେଲେ ବେଙ୍ଗଲ ପୋଲିସ। କୋଲକାତାରୁ ପାରାଦୀପ ଆସୁଥିଲା ବସ୍, ଯାତ୍ରୀବାହୀ ବସ୍ରେ 70 ବସ୍ତା ଆଳୁ ଥିଲା। କାନ୍ଥିରେ 70 ବସ୍ତା ଆଳୁ ଲୋଡ଼ କରାଯାଇଥିଲା। ପୋଲିସ ଖବର ପାଇ ଏଗ୍ରାରେ ଅଟକାଇଥିଲା ବସ୍କୁ। ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ବସ୍ରୁ ଆଳୁ ବସ୍ତାକୁ କାଢ଼ି ନେଇଯାଇଥିଲା ପୋଲିସ। ତେବେ ପୋଲିସର ଏହି କାର୍ଯ୍ୟକଳାପ ପରେ ପୁଣି ଥରେ ପ୍ରଶ୍ନ ଉଠୁଛି କି କାହିଁକି ପଶ୍ଚିମବଙ୍ଗରୁ ଆଳୁ ପରିବହନ ସ୍ୱାଭାବିକ ହୋଇପାରୁନାହିଁ। କୋଲକାତାରୁ ପାରାଦୀପ ଯାଉଥିଲା ଏହି ଯାତ୍ରୀବାହୀ ବସ୍। ଯାତ୍ରୀବାହୀ ବସ୍ରେ 70 ବସ୍ତା ଆଳୁ କାନ୍ଥି ନିକଟରେ ଲୋଡ଼ ହୋଇଥିଲା ଏବଂ ଏହି ସୀମାବର୍ତ୍ତୀ ଅଞ୍ଚଳ ଏଗ୍ରା ନିକଟରେ ବେଙ୍ଗଲ ପୋଲିସ ଏହି ବସ୍କୁ ଅଟକାଇଥିଲା। ଯାଞ୍ଚ କରିବା ପରେ ସେଥିରେ ଥିବା ଆଳୁ ବସ୍ତା ବାବଦରେ ଜାଣିବାକୁ ପାଇଥିଲା। ତୁରନ୍ତ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ଆଳୁ ବସ୍ତାଗୁଡ଼ିକୁ କାଢ଼ି ନେଇଥିଲା ପୋଲିସ। ଘୂର୍ଣ୍ଣିବଳ ସାଙ୍ଗକୁ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଆସନ୍ତାକାଲିଠାରୁ ବଢ଼ିବ ବର୍ଷା। 17 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳ ପ୍ରଭାବରେ ଆସନ୍ତା 24 କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଏହା ସହିତ କାଲିଠାରୁ ବର୍ଷାର ପରିମାଣ ବଢ଼ିବ। ବିଶେଷକରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 7-11 ମିଲିମିଟର ବର୍ଷାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 14 ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 17 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। 18 ପରେ ପାଗ ବଦଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଜୁନ୍ 1 ଏଯାବତ୍ ରାଜ୍ୟରେ 634.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେ ବି 9% ନିଅଣ୍ଟିଆ ବର୍ଷା ରହିଛି। କେବଳ ମାଲକାନଗିରିରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 4 ଜିଲ୍ଲାରେ ଅଧିକ ବର୍ଷା ଓ 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ବାକି 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଗତ 24 କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଛି 65 କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଗାମୀ 5-7 ପାଇଁକା ବର୍ଷା ଲାଗି ରହିବ। ବର୍ଷା ରହିବ, ମୋଷ୍ଟଲି ଇଣ୍ଟେନ୍ସିଟି କମ୍ ରହିବାର ସମ୍ଭାବନା ରହିଛି, କିନ୍ତୁ କାମା ଜାଗାରେ ଇଣ୍ଟେନ୍ସିଟି ବି ବେଶୀ ରହିପାରେ। ଆଗାମୀ 6 ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜାଗାରେ ପ୍ରବଳ ବର୍ଷା ବି କାମ୍ଭା ଜାଗାରେ ହେବାର ସମ୍ଭାବନା ରହିଛି। ଆଗାମୀ 24 ପାଇଁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କୋଲକାତାରେ ଡାକ୍ତରୀ ଛାତ୍ରଙ୍କର ଦୁଷ୍କର୍ମ ଓ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ପ୍ରତିବାଦରେ ଦେଶବ୍ୟାପୀ ବିକ୍ଷୋଭ। ଦେଶର ବିଭିନ୍ନ ସ୍ଥାନରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ, ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ସାରା ଦେଶର ସମସ୍ତ ଡାକ୍ତରୀ ଷ୍ଟାଫ୍ଙ୍କ ସୁରକ୍ଷା ଦାବିରେ ସେମାନେ ଆନ୍ଦୋଳନ କରିଛନ୍ତି। ଘଟଣାର ଅଭିଯୁକ୍ତ ସଞ୍ଜୟ ରୟକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ତାହାର ତଦନ୍ତ ଚାଲିଛି। କୋଲକାତା କମିଶନରେଟ୍ ପୋଲିସକୁ ଆସନ୍ତା ରବିବାର ଡେଡ୍ଲାଇନ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯଦି ଆଉ କେହି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ରବିବାର ସୁଦ୍ଧା ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ସୁଦ୍ଧା ତଦନ୍ତ ଶେଷ ନହେଲେ ରାଜ୍ୟ ସରକାର ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ ଘଟଣାକୁ ନେଇ ବିଭିନ୍ନ ମହଲରୁ ସମାଲୋଚନା ପରେ ଆର୍ଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲ ଅଧ୍ୟକ୍ଷ ଡାକ୍ତର ସନ୍ଦୀପ ଘୋଷ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେୟାର ମାର୍କେଟ ଉପରେ ପଡ଼ିଲାନି ହିଣ୍ଡେନବର୍ଗ ହରିକେନର ପ୍ରଭାବ, କିନ୍ତୁ ଭାରତୀୟ ରାଜନୀତି ଉପରେ ପଡ଼ିଛି। ବିଦେଶରେ ଆଦାନୀ ଗ୍ରୁପ୍ର ବେନାମୀ କମ୍ପାନୀରେ ସେବି ମୁଖ୍ୟ
माधवीपुरी ब्रुज्क निवेशक नहीं कन्फ्लिक्ट अफ इंटरेस्ट ग्राउंड में सरकार को घेरी विरोधी देढ़ वर्ष तले अदानी ग्रुप विरोध में एभली खुलासा कर हिंडनबर्ग तदंत से सुप्रीमकोर्ट कमिटी गठन करते कि निज आड़ तदंत कर अध्यक्षा माधवीपुरी ब्रुज्क नेतृत्व में होता तदंत रिपोर्ट में हिंडनबर्ग खुलासा को डाहा मिछ बोली अदानी ग्रुप को दि जाता क्लीन चिट रिपोर्ट को नहीं सुप्रीमकोर्ट संतोष होगापर हिंडनबर्ग को कारण दर्शा नोटिस जारी करथिला सेबी सानी खुलासार हिंडनबर्ग कही मॉरिशस एवं बारबाडोस अदानी ग्रुप्र बेनामी कंपनी रे सेबी मुख्य माधवीपुरी ब्रुज और स्वामी धवल ब्रुज्कर नवेश रही एपरिकी गौतम अदानी बड़ भाई विनोद अदानी जो पांठि व्यवहार करुछंती समान पांठि सेबी मुख्य माधवी व्यवहार करछंती खाली से नुहे उभ विनोद और माधवी वार्षिक स्टेटमेंट पूरा सामान रही।